नमस्कार शुभ सकाळ सांग मैंने एत जोर हाड़भंगा शीत होउची आपण आड़े शीत होउची ना होउनी शीत हो तो खरा हो तो वर्षा हो कर्ममय जीवन में किसी तो काम करिया पड़ो ना नहीं हाथ गोड़ न कले पाटी कौन आपे आपे खाइब जहाँ किसी करी तो खाइबा पड़ो ना नहीं तो चलतु कौन कौन पनीपरिया सब मो बाड़ी तोलिले आपण मानू देखौची किसी धनिया गछ उपाड़े किसी बैगण भी नौची खाली बैगण गछ मो किसी गाई खाईदे जेहेतु मो मन टे दुख अच्छी ଆଉ କିଛି ବି ରହିଛି ତାକୁ ମୁଁ ଛିଡ଼େଇକି ନେଉଛି ତ କିଛି ବି ମୁଁ ଶାଗ ବି କରିଲି ଏଥିରେ ଯେଉଁ ରହିଛି ସବୁ କୋଶଳା ଗଛ ମୁଁ ଲଗେଇଥିଲି ଚେରପତ୍ର ବି କିଛି ନେଉଛି ଚେର ଗଛ କହିବି ଆର ଗଛଟା ନାଁ କହିବିନି କାରଣ ମୋ ଶ୍ୱଶୁରଙ୍କ ନାଁ ଯେହେତୁ ମୁଁ କହୁନି ଏଇ ଦେଖନ୍ତୁ କେତେ କୋଶଳା ଗଛ ଆଉ କିଛି ଚେରପତ୍ର ବି ନେଉଛି ଶାଗ କରିବି ତ କିଛି ବିମ୍ସ ବି ମୁଁ ନେଉଛି ଦେଖନ୍ତୁ ଯେଉଁ କୋବି ଲଗେଇଥିଲି ମୁଁ ବନ୍ଧାକୋବି ଫୁଲକୋବି ଲଗେଇଥିଲି ସେ ହେଇ ଆସିଲାଣି ଆଉ 3-4 ଦିନରେ ବାହାରିବ ଯାହା ହଉ ପରିଶ୍ରମର ଫଳ ମୋତେ ମିଳିଛି କଥାରେ ଅଛି ପରିଶ୍ରମର ଫଳ ମିଠା ଯାହା କିଛି ଯଦି ଆପଣ କରିଥିବେ ନିଜ ହାତରେ ତ ଯଦି ସିଏ କିଛି ଫଳ ଦେଲା ତ ଆପଣଙ୍କୁ କେତେ ଖୁସି ଲାଗୁଥିବ ମୋତେ ବି ସେମିତି ଖୁସି ଲାଗୁଛି ଯାହା ହଉ ଖୁସି ଭିତରେ ବି କିଛି ଦୁଃଖ ରହିଛି କେତେ ଟମାଟୋ ଗଛ ବି ମୁଁ ଲଗେଇଛି ଟମାଟୋ ବି ଛୋଟ ଛୋଟ ହେଇଛି ଆଉ ଅଳ୍ପ ଦିନରେ ସିଏ ହେବ ଇଏ କିଛି ବିମ୍ସ ଗଛ ବି ଲଗେଇଥିଲି ଦେଖନ୍ତୁ ଏ ବିମ୍ସ ବି କିଛି ତୋଳିକି ନେଉଛି ଦେଖନ୍ତୁ ମୁଁ କେତେ ସାରା ପନିପରିବା ସବୁ ବିମ୍ସ ବାଇଗଣ ଶାଗ ବି ନେଲି କିଛି ବି ବୋଇତାଳୁ ଗଛ ଲଗେଇଥିଲି ଏଠି ଅଛି ସାମ୍ନାରେ ରହିଲି ଯାଏ